ହାଇ, ନମସ୍ତେ। କେମିତି ଅଛନ୍ତି ଏଇ ଶୀତ ଦିନେ ସମସ୍ତେ? ଆଜ୍ଞା, ଆପଣମାନଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଆଜ୍ଞା ମଠରେ ଖାଇ ଖଟରେ ଶୋଉଛି, ମାନେ ୱାନ୍ ଟାଇପ୍ ଅଫ୍ କୁମ୍ଭକର୍ଣ୍ଣ। ମୁଁ ସେଇ ରାମାୟଣ ଯୁଗର କୁମ୍ଭକର୍ଣ୍ଣ ନୁହେଁ କି ରାବଣର ସାନ ଭାଇ କୁମ୍ଭକର୍ଣ୍ଣ ନୁହେଁ। ମୁଁ ହଉଛି ଏଇ କଳି ଯୁଗର କୁମ୍ଭକର୍ଣ୍ଣ, ମାନେ ଯିଏ କେବଳ ଖାଏ, ପିଏ, ଶୁଏ। କିନ୍ତୁ ଆପଣମାନେ ତ ମୋ ଚେହେରା ଦେଖିକି ଜାଣିପାରୁଥିବେ ମୁଁ କୁମ୍ଭକର୍ଣ୍ଣ ଭଳି ଦେଖାଯାଉଛି କି ଜଟାୟୁ ପକ୍ଷୀ ଭଳି ଦେଖାଯାଉଛି। ତେବେ ଛାଡ଼ନ୍ତୁ ସେସବୁ କଥା, ଛାଡ଼ନ୍ତୁ ସେସବୁ କଥା। ଯଦି ଆପଣଙ୍କର ରୂପ ସୁନ୍ଦର ଅଛି, ତେବେ ଆପଣ ଚେହେରା ମ୍ୟାଟର କରେନି। ଆପଣ ଜାଣିଛନ୍ତି, ଓଡ଼ିଆରେ ଗୋଟିଏ ଢଗ ଅଛି, ରୂପ ସୁନ୍ଦର ବଉଳା ଗାଈ। କିନ୍ତୁ ଆଜ୍ଞା, ଏବେ ଯେଉଁ ସବୁ ବଉଳା ଗାଈ ଦେଖାଯାଉଛନ୍ତି, ସେ ବଉଳା ଗାଈ କେବଳ ରୂପରେ ସୁନ୍ଦର ନୁହନ୍ତି ଆଜ୍ଞା, ଗୁଣରେ ମଧ୍ୟ ସୁନ୍ଦର। ଯେମିତି ମୁଁ। ମୋର କେତୋଟି ଭଲ ଗୁଣ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ମୋର କେତେଟା ଭଲ ଗୁଣ ଜାଣିଛନ୍ତି ଆପଣମାନେ? ଯଦି ମତେ କିଏ ଖରାପରେ କହେ କି ବକେ, ଆଜ୍ଞା, ମୁଁ ତାର କିଛି ବି କ୍ଷତି କରେନି। ମୋର ଗୋଟେ ଭଲ ଗୁଣ ଆଜ୍ଞା, ମୁଁ କାହାର କିଛି ବି କ୍ଷତି କରେନି। କିନ୍ତୁ ଏତିକି କରେ, ଗାଁର ଚାରି ଜଣ ଭଦ୍ରଲୋକଙ୍କ ପାଖରେ ବସି ତା ନାଁରେ ସରୁ ଚୁଗୁଲିଟେ କରିବି। ଆପଣମାନେ କୁହନ୍ତୁ, ମୁଁ ତା ନାଁରେ କିଛି ଖରାପ କରୁଛି କି? ନା ଆଜ୍ଞା ନା, ଚୁଗୁଲି କରିବା ଗୋଟିଏ ଖରାପ ଗୁଣ ନୁହଁ। ଯଦି ଆପଣମାନେ ବି ପାରୁଛନ୍ତି, ତେବେ ଆପଣମାନେ ବି ଚୁଗୁଲି କରନ୍ତୁ। କିନ୍ତୁ ମୁଁ ଭାବୁଛି ଆପଣମାନଙ୍କ ପାଖରେ ଏ ଗୁଣ କମ୍। ଭଲ ଗୁଣ ହେଉଛି ଆଜ୍ଞା, ମତେ ଯିଏ ବକେ ଅବା ଶୋଧେ, ମୁଁ ତାକୁ କିଛି ବି କହେନି। କାରଣ ଆପଣମାନେ ତ ମତେ ଦେଖିକି ଜାଣିପାରୁଥିବେ ମୁଁ କେତେ ଦୟାବାନ ପୁରୁଷ। ଆଜ୍ଞା, ଯିଏ ଯାହା କହୁ ପଛେ, ମୁଁ ତାର କିଛି ବି କରେନି। କିନ୍ତୁ ମତେ ଯିଏ ଓଡ଼ିଆରେ ଶୋଧି ଦିଏ, ମୁଁ ତା ଆଗରେ କିଛି କୁହେନି ଆଜ୍ଞା, ମୁଁ ପଛରେ ଆସି ମନେ ମନେ ଶୋଧି ଦିଏ। ଯେମିତି ଆପଣମାନେ ତ ଜାଣିପାରୁନଥିବେ ମୁଁ କଣ ଶୋଧିଲି। କିନ୍ତୁ ଆପଣମାନେ ଯଦି ଜାଣିବାକୁ ବି ଚେଷ୍ଟା କରନ୍ତୁନି ଆଜ୍ଞା, ଜାଣିବାକୁ ଚେଷ୍ଟା କରନ୍ତୁନି, କାରଣ ଆପଣ ଯେତେ ଭିତରକୁ ଯିବେ ସେତେ ହିଁ ଖରାପ। ତେବେ ଛାଡ଼ନ୍ତୁ ସେସବୁ କଥା। ଆଉ ଗୋଟେ ଭଲ ଗୁଣ ହେଉଛି, ଯଦି ମତେ କିଏ ବାଡ଼ାଏ ଅବା ମତେ କିଏ ଠେଲା ଠେଲି କରେ, ଆଜ୍ଞା, ମୁଁ ତାର କିଛି ବି କରେନି। ଘରକୁ ପଳେଇ ଆସେ, ଘରେ ବସି ପଡେ, ଠିକ ଥୟ ହେଇକି ବସି ପଡେ। ସନ୍ଧ୍ୟା ବେଳକୁ ଯାଏ, ସିଏ ଯିବା ବାଟରେ ଗୋଟିଏ କଣ୍ଟାଟେ ପକେଇ ଦେଇକି ଆସେ। ଆଜ୍ଞା, କଣ୍ଟାଟେ ପକେଇ ଦେଲା ମାନେ ତା ପାଦଟି ପଙ୍କଚର ହେଇଯିବ। ପାଦ ପଙ୍କଚର ମାନେ ଆଜ୍ଞା, ଚାଲି ପାରିବନି କି ଉଠି ପାରିବନି। ଯାହାକୁ ଓଡ଼ିଆରେ ଗୋଟେ ଢେଗ ଅଛି, ଜାଣିଛନ୍ତି ନା? ଥିବ ବାଉଁଶ ନା ବାଜିବ ବଇଁଶୀ। ତେବେ ଆପଣମାନେ ମୋର ଭଲ ଗୁଣ ଗୁଡ଼ିକୁ ଦେଖିକି ନିଶ୍ଚିନ୍ତ ଈର୍ଷା କରୁଥିବେ, ଭାବୁଥିବେ ମୁଁ ହେଲେ ଏମିତି ହେଇଥାନ୍ତି। କିନ୍ତୁ ଆଜ୍ଞା, କଣ କରିବା? କିଏ କଣ କାହାର ଗୁଣ ଏବଂ ରୂପକୁ ଛଡ଼େଇ ନେଇପାରିବ? ହଁ ଆଜ୍ଞା, ରୂପକୁ ଛଡ଼େଇ ନେଇପାରିବେ ଯଦି ଆପଣ ଟିକେ ନାକୁ। ଥାଉ, ସେ ସବୁ ଖରାପ କଥା ମୁଁ କହିବିନି। ତେବେ ଆପଣମାନେ ଈର୍ଷା କଲେ କଣ ହବ ଆଜ୍ଞା? ମୁଁ କଣ ଆପଣଙ୍କୁ ସେଇ ଭଲ ଗୁଣ ଗୁଡ଼ିକ ଦେଇପାରିବି? ଆପଣମାନେ ନିଜେ ଅର୍ଜନ କରନ୍ତୁ ଏବଂ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଆନ୍ତୁ। ସେ ସମ୍ମାନ ପୁଣି ଆଜ୍ଞା, ଆଗ ପଟୁ ନୁହଁ, ପଛ ପଟୁ। ମାନେ ପଛ ପଟେ ସମ୍ମାନ ଯୋଉ ଭଳିଆ ମିଳିବ ଆପଣଙ୍କୁ, ଓହ, ଆପଣମାନେ ତ ଖାଲି କୁତୁ କୁତୁ ହେଇଯିବେ, କୁତୁ କୁତୁ ହେଇ। ଛାଡ଼ନ୍ତୁ ସେସବୁ କଥା ଆଜ୍ଞା, ଆପଣମାନଙ୍କର ମୋ ଭଲ ଗୁଣରୁ କଣ ଯାଏ? କାରଣ ଆପଣ ତ ସତ ଚେଷ୍ଟା କଲେ ମଧ୍ୟ ମୋ ଭଳିଆ ହେଇପାରିବେନି। ଯଦି ବି ହେଇପାରିବେ, ତେବେ ଦେଖାଯିବ। ଛାଡ଼ନ୍ତୁ ସେସବୁ କଥା। ତେବେ ଆଜ୍ଞା, ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ, କାଙ୍ଗାଳ ଟିଭିରେ ପ୍ରସ୍ତୁତ ହେଇଥିବା ହଜିଲା ବଳଦ ଖୋଜିଲା ଠେଇ କାର୍ଯ୍ୟକ୍ରମଟି 2 ଦିନ ମଧ୍ୟରେ ସଫଳତାର ଶୀର୍ଷରେ ପହଞ୍ଚିଛି ଆଜ୍ଞା। ତେବେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ପଚାରିଥିବା କୋଶ୍ଚିନ୍ର ସଠିକ ଉତ୍ତର ଦେଇ ମିଷ୍ଟର ତପନ କୁମାର ବାରିକ ଏବଂ ମିଷ୍ଟର ପ୍ରିୟରଞ୍ଜନ ସାହୁ ଜିତି ଯାଇଛନ୍ତି ଆମ ଗାଁ ନେତରା ଅଜାଙ୍କର ବ୍ରାଣ୍ଡ ନ୍ୟୁ ହରକୁଲେସ୍ ସାଇକେଲରେ କଲବଲପୁରରୁ ଛିନଛତ୍ରପୁର ପର୍ଯ୍ୟନ୍ତ ଟ୍ରାଭେଲ କରିବାର ଏକ ମୌକା ଏବଂ ତା ସହିତ ସୁଯୋଗ ପାଉଛନ୍ତି ଆମ କୁଇଜ ଶୋରେ ପାର୍ଟିସିପେଟ କରିବା ପାଇଁ ଏକ ଅନୋଖା ସୁଯୋଗ। ତେବେ ଆପଣମାନେ ବି ସୁଯୋଗର ଫାଇଦା ଉଠାନ୍ତୁ। ତେବେ ଏବେ ଯିବା ଆମେ ଆମର ତୃତୀୟ କୋଶ୍ଚିନ୍କୁ। ତୃତୀୟ କୋଶ୍ଚିନ୍ଟିକୁ ଭଲ ଭାବରେ ଶୁଣି ରଖନ୍ତୁ। ତୃତୀୟ କୋଶ୍ଚିନ୍ଟି ଆମେ ଯାହା ଉପରକୁ ପଚାରିବା ପାଇଁ ଚାହୁଁଛୁ, ବହୁତ ହାଇଲାଇଟେଡ ଏବଂ ଫେମସ ଲୋକ ଆଜ୍ଞା। ତାଙ୍କ ନାଁରେ ଟିଭି ଚ୍ୟାନେଲ ଗୁଡ଼ିକରେ ଅନେକ ପ୍ରକାରର ଆଡଭର୍ଟାଇଜ କରାଯିବା ସହିତ ଅନେକ ଗୁଡ଼ିଏ ଗୀତ ମଧ୍ୟ ବାହାରିଛି। ତେବେ ଛାଡ଼ନ୍ତୁ, ସିଏ ତ ମୋ ଭଳିଆ ହେଇପାରିବେନି କି ମୁଁ ତାଙ୍କ ଭଳିଆ ହେଇପାରିବିନି। ଏବେ ଆମେ ସିଧା ଯିବା ଉପରକୁ। ତେବେ କୋଶ୍ଚିନ୍ଟି ଶୁଣି ରଖନ୍ତୁ। କୋଶ୍ଚିନ୍ଟି ଯାହା ଉପରେ ପଚରା ଯାଇଛି, ସିଏ ଆଜ୍ଞା ଗାଁ ଗାଁରେ, ସହର ସହରରେ, ବୁଢା ବୁଢୀମାନଙ୍କ ପାଖରେ ଏବଂ ଭାଇ ଭଉଣୀଙ୍କ ପାଖରେ, ସମସ୍ତଙ୍କ ପାଖରେ ଆଦୃତ ହେଇଥିବା ଏବଂ ସମସ୍ତଙ୍କ ପାଖରେ ଠିଆ ଠିଆ ପ୍ରଶଂସା ପାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଆମର ଚୁଟି ବେପାରୀ। ତେବେ ଓଡ଼ିଆରେ କହିଲେ ଗୋଟିଏ ଅଲଗା ବା ଅଖାଡୁଆ ୱାର୍ଡଟେ ହବ, ଯୋଉଟାକି ମୁଁ କେବେ ବି କହିବିନି। କାରଣ ଆପଣମାନେ ଜାଣିଛନ୍ତି ମୁଁ କେତେ ଭଦ୍ର ଏବଂ କେତେ ନମ୍ର। ମୋ ଦ୍ୱାରା ଭାଷା ହେଇପାରିବ ନାହିଁ। ତେବେ ଆମେ କୋଶ୍ଚିନ୍ ଉପରକୁ ଯିବା। ଗାଁ ଗାଁରେ ଏବଂ ସହର ସହରରେ ବୁଲି ବେପାର କରୁଥିବା ବା ଚୁଟି ବେପାର କରୁଥିବା ବେପାରୀ ଜଣକ ନିଜ ସାଙ୍ଗରେ ମାଇକଟିକୁ କଣ ପାଇଁ ବଜେଇ ବଜେଇ ଆଣନ୍ତି? ଅପସନ୍ ଏ, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଅପସନ୍ ବି, ନିଜେ ଏଣ୍ଟରଟେନମେଣ୍ଟ ହବା ପାଇଁ। ଦେଖନ୍ତୁ ଆଜ୍ଞା, ଲାଖି ଯାଉଛି। ମୁଁ କେତେ ପରିଶ୍ରମ କରୁଛି ଆଜ୍ଞା, କେତେ ପରିଶ୍ରମ କରୁଛି। ଏବଂ ଅପସନ୍ ସି, ପାଖରେ ଥିବା ସୁନୁ ପାମ୍ପୁଡ଼ି ଗୁଡ଼ିକ ସେଲ୍ ହେବା ପାଇଁ। ଏବଂ ଅପସନ୍ ଡି, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଯଦି ଆପଣ ବି ଜାଣିଛନ୍ତି ଏହାର ସଠିକ ଉତ୍ତର, ତେବେ ତୁରନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଗୋଟିଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଯଦି ଭୁଲି ଯାଉଛନ୍ତି, ଯଦି ବି ନ କରୁଛନ୍ତି, ତାହେଲେ ମୁଁ କିଛି ବି କରିବିନି ଆଜ୍ଞା। ମୁଁ ତ କେତେ ଭଲ ଆପଣମାନେ ଜାଣିଛନ୍ତି। ମୁଁ ସିଧା ଯିବି ଗାଁର ଭଦ୍ର ଲୋକମାନଙ୍କ ବସି ଭଦ୍ର ଚୁଗୁଲିଟିଏ କରିବି। ଆପଣମାନେ ତ ଜାଣିଥିବେ, ଏଇଟା ନିଶ୍ଚିନ୍ତ ଗୋଟିଏ ଭଲ ଗୁଣ। ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଆଗକୁ ଏମିତି ମତେ ଭଲ ପାଇବା ଦେଇ ଦେଇ ଚାଲନ୍ତୁ, ମୁଁ ଆପଣଙ୍କୁ ଏମିତି ଭଲ ପାଇବା ଦେଇ ଦେଇ ଚାଲିଥିବି। ତେବେ ଆଜି ପାଇଁ ତ ସମୟ ହେଇଯାଇଛି। ଏବେ ଆମେ ଆମର କାର୍ଯ୍ୟକ୍ରମଟିକୁ ଏଇଠି ୱାଇଣ୍ଡ ଅପ୍ କରିଦେବା। ଦେଖିଲେ ଟି, ସାଙ୍ଗେ ସାଙ୍ଗେ ଇଂଲିଶ ବାହାରି ପଡିଲା ପାଟିରୁ। ୱାଇଣ୍ଡ ଅଫ୍ କରିଦେବା। ୱାଇଣ୍ଡ ଅପ୍ ମାନେ ଆଜିର କାର୍ଯ୍ୟକ୍ରମକୁ ଆମେ ମାନେ ଏଇଠି ସମାପ୍ତ କରିବା। ତେବେ ଦେଖା ହବ ଆସନ୍ତାକାଲି ପରବର୍ତ୍ତୀ ଏପିସୋଡରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର। ମୁଆଁ।